ଆଠ ରଙ୍ଗ ଏଇ ମାନେ ମଣିଷକୁ ରଙ୍ଗ ବେରଙ୍ଗର ଅନେକ ସ୍ୱପ୍ନ ଦେଖାନ୍ତି ଯୋଉଟା କେବେ ବି ସମ୍ଭବ ନୁହଁ। ଲୋଭରେ ପଡ଼ିଯାଇଛନ୍ତି ଏମାନେ। ନୂଆ ଆକାଶରେ କିରଣ ଦେଖି ଏମାନେ କଥା ଉଠି ଯିବାକୁ ବସୁଛନ୍ତି। ହେଲେ ଏକଥା ମତେ କଣ ପାଇଁ ପଚାରୁଛ? ମୁଁ କଣ ଗୋଟେ ମଣିଷ? ମତେ ଯଦି ତମେ ମଣିଷ ବୋଲି ଭାବୁଛ ତାହେଲେ ମୋ ପରିଚୟ ହଉଛି ମୁଁ ଗୋଟେ ଚରିତ୍ରହୀନ ବାବୁ ନୁହଁ ମୁଁ ଚାକର ଯେ କୁକୁର ସହିତ ସମାନ। ବାବୁ ନୁହଁ ମୁଁ। ଏଠି ସତ ମିଛାର ପ୍ରମାଣ ଦରକାର ପଡୁଛି। ପ୍ରମାଣ ରାମ ଯଶଙ୍କ କୋଇଲି ଜାଣି ସାରିବା ପରେ ସେ କଣ ଚରିତ୍ରବାନ ହେଇଯିବ? ଦେଖନ୍ତୁ ରାମ ଭାଇ ଯେ ବିଲେଇ ବାବୁଙ୍କୁ ଏକଥା ସତ, ଏଟା ତମର ମାନି ନେବା ଉଚିତ। ତମ ରାମ ଭାଇ 5 ବର୍ଷ ପାଇଁ ମୋ ଘରକୁ ଚାକର ହେଇ ରହିବାକୁ ଯାଉଛି କେବଳ ତା କୁକର୍ମର ପ୍ରାୟଶ୍ଚିତ କରିବା ପାଇଁ। ତମେ ଆମର ପିତାଙ୍କୁ କିଏ ମନା କରୁଛି କି? କିନ୍ତୁ 5 ବର୍ଷ ପରେ ଦେଖ ମା, ପଢିଲା ଝିଅର ବାପ ମୁଁ, ତେଣୁ ଝିଅକୁ 5 ବର୍ଷ ରଖି ମୁଁ ଆଉ ରଖିପାରିବିନି। ନିଜ ଝିଅର ଦୁଃଖ ସବୁ ଦେଖାଯାଉଛି, ଅଥଚ ମୋ ଦୁଃଖ ଦୁର୍ଦ୍ଦଶା କଣ ତମ ଆଖି କିଛି ଦେଖାଯାଉନି? ତମେ ଆଉ ଗୋଟେ ଜୀବନକୁ ନଷ୍ଟ କରିଦେବ। ମୁଁ ତ ଅଟୋ ଚଳୁଛି ଭଉଣୀ, ତମେ ଏତିକି ଦୟାକର ରାମ ଭାଇକୁ ମୁକ୍ତି ଦେଇଦିଅ। ମୋ ପ୍ରେମକୁ ସଫଳ ହେବାକୁ ଦିଅ। ସାରା ଜୀବନ ତମ ପାଖରେ ଆଶ୍ଚର୍ଯ୍ୟ କଥା କହୁଛ ତମେ। ତମ ସତରେ ସକାଳକୁ ଦିଶା କଥା ମୁଁ ପାତି କରି ବୁଝିପାରୁନି। ତମେ ମୋ ଘରକୁ ଆସି ଏମିତି ଅଟୋ ମୋ ସହିତ ଚୁକ୍ତି କାହିଁକି କରୁଛ? ମାନେ କିଛି ଭୁଲ କହୁନାହାନ୍ତି କଣ? ମୋ ମତରେ ରାମକୁ ଏଠୁ ମୁକ୍ତି ଦେଇଦେବାଟା ଆମ ପାଇଁ ଭଦ୍ରତା ହେବ। ସେ ଅଭଦ୍ରତାକୁ ଭଦ୍ରତା କରିବା କିଛି ଆବଶ୍ୟକ ନାହିଁ। ବୁଝୁନୁ କାହିଁକି? ସେତେବେଳେ ସିନା କଥାଟା କିଛି ଜଣଙ୍କ ଭିତରେ ସୀମିତ ଥିଲା, ହେଲେ ଏବେ ରାମ ପିନାକୀ ବାବୁଙ୍କ ପୁଅ ବୋଲି ସମସ୍ତେ ଜାଣି ସାରିବା ପରେ ବାଟରେ ଘାଟରେ ତୁ କଣ ସମାଲୋଚନାର ପାତ୍ରୀ ହବନି? ମୋ ମୁଣ୍ଡକୁ ଗୋଟେ ବଢିଆ ସମାଧାନ ବାଟ ସେଥିରେ ଆମ ସମସ୍ତଙ୍କର ଭଲ ହବ। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ଆମ ରାମ ଏଠି ରହିକି କରୁଛି କଣ କରୁଛି ଜାଣି ପଇସା ଦଉଛି ଏ ନା କଣ? ମୋ ମତରେ ତାକୁ ତାଙ୍କ ଘରକୁ ପଠେଇଲେ ସେ ତା ବାପାଙ୍କ ପାଖରେ ଆନନ୍ଦ ଦେବ। ପ୍ରତି ବଦଳରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଜଜ୍ ବାବୁ ଏ ଘର ମଙ୍ଗଳ ପାଇଁ ଆମକୁ ମାସକୁ 20,000 ଟଙ୍କା ଦେବେ। ଦେଖୁଛି ବାପା, ତମ ମୁଣ୍ଡ ଆଉ କିଛି କାମ କରୁନି। ମଦ ପିଇକି ତମ ମୁଣ୍ଡଟା ଏତେ ମାତ୍ରାରେ ଖରାପ ହେଇଗଲାଣି, ତମ ମୁଣ୍ଡ ଆଉ କିଛି କାମ କରୁନି। ଦେଖୁଛି କେମିତି କାମ କରିବୁ? ଟଙ୍କା 100ଟା ଦବୁ, ସେ 7-8 ଦିନରେ ସେମିତି ବହୁତ କାକୁତି ମିନତି ହେଇ ଭାଗିବାକୁ ପଡେ। କାମ କେବେ କେମିତି? ବାପା, ତମେ ଏଠୁ ଭଲରେ ଜୀବନ ଆହୁରି ଅଭାବରେ ଭଟାଇ ତମେ ଦେଖିବ। ଏଇ ରାଗ ତତେ ଦିନେ ସର୍ବନାଶ କରିବ। ବାବୁ ରହୁନାହାନ୍ତି ବାଟ ଟିକେ ବାଢି ନେଲେ ପକେଟ ଟଙ୍କା ନଷ୍ଟ ବାହାରିବନି। କଥା କହୁଛନ୍ତି କୋଟି କୋଟି ମୁଁ ବାହାରେ ଅଛି, ଗଲା ଟିକେ ବୁଢାକୁ ଖୁସି ଦଉଛି। नहीं बेटे ना बुझा आईजी आईजी नहीं बेटे देना कर ले नहीं माने देखନ୍ତୁ ମା ମୋ କଥାଟା ଟିକେ ଭଲ ଟିକେ ବିଚାର କରନ୍ତୁ। ଆପଣ ଯାହା କହିବେ ମୁଁ ଅର୍ଥ ଦେବା ପାଇଁ ରାଜି ଅଛି। ମୋ ବାପା ମୋ ବାହାଘର ପାଇଁ ଅର୍ଥ ରଖିଛନ୍ତି।
अर्थ प्रति मोर केबे भी लालसा नथिला कि एबे भी नाही से रामर प्रकृत परिचय भाई सारिबा परे मो भड़ लोकर समान प्रति अनुकंपा बढ़ी जाईछि आ सामान्य विचारपति का पुआ बोली मो बापा और भाई ताको क्षमा कर देई तो कि सेटा होछि मो प्रति गोटा विराट अपमान आ राम जदी ए घर गोड़ पारी चाली जिबाको चाहिबो मु एते टिके भी आपत्ति करी मु संगे संगे नै राम को नै गछि राम आपण सहित निश्चित जीव निजर प्रकृत परिचय जानी सारिबा परे सेवा कोन पाई आ एठी पड़ी रहबो केवल तोते नै ए घरे रीतिमत बड़ा दरबार बसछि घर भीतर चुपचाप हे मोचा देखु देख हमें तोरे तो मत कोन कह बे मोचा में जळ जल्दी के चाहि तुम कत कोन कोन पचारुछि तत न किछ सुबु देख कह एथिरे तोर मत कोन कह मत देबाकू मोर कोन अधिकार अछि हां तोर अधिकार अछि तार तू त तोर अपराध करि तार शास्ति भोगिबा ପାଇଁ तू काहे अपराध करि ଆଉ ଯଦି ନ କରିଯାଉ ଆଘାତ କର ତୋର ଆଉ ତୋ ପରିବାର ସମାନ ଅଭାବ ହେଇ ଚାଲିଯିବା ଭୟରେ ତୁ ଯଦି ଏଠୁ ପାଦ ଉଠେଇ ଚାଲିଯିବାକୁ ଚେଷ୍ଟା କରୁ ତାହେଲେ ତୁ ଯାଇପାର ମୋର ଏତେ ଟିକେ ବି ସେଥିପାଇଁ ଆପତ୍ତି ନାହିଁ ଏବେ କହ ତୋର ଏତେ କଣ ଇଚ୍ଛା ଆଉ କଣ ମତ ଆପଣ ବାଧା ଦେଲେ ନେଇ ସେଟା ଆପଣଙ୍କର କଥା ଏ ଘର ଗୋଡ଼ ଉଠେଇ ଚାଲିଯିବାକୁ ଇଚ୍ଛା କରି ମୁଁ କେମିତି ବେଇମାନ ହେଇପାରିବି ନାଇଁ ଆମ ନାଇଁ ଏଠାରେ କିନ୍ତୁ କିଛି ବେମାନି ହବନି ଘଟଣା ତ ଖୁସି ମନରେ ତମକୁ ଏଠୁ ଯିବା ପାଇଁ କହୁଛି ବାବୁ କହି ଜାଣିଲେ କଥା ସୁନ୍ଦର ଆଉ ଗଢି ଜାଣିଲେ ଘର ସୁନ୍ଦର ବେଳେ ବେଳେ ମନର କଥା ଅନ୍ତର କଥା ଭିତରେ ଫରକ ନଥାଏ ବାବୁ ଭାଇ ମୁଁ ଘର ଭିତରେ ଅଛି କଣ ନିଷ୍ପତ୍ତି ନେବ ମତେ ଟିକେ ଜଣେଇ ଏବେ କିଛି କଲେ ଘରକୁ ଫେରିଯିବା ଉଚିତ କାହିଁକି ଉଚିତ ଆଉ କେମିତି ଉଚିତ ମୁଁ ତ ନିଜ ଇଚ୍ଛାରେ ଦଣ୍ଡକୁ ଗ୍ରହଣ କରି ଏଠିକି ଦଣ୍ଡ ଭୋଗିବାକୁ ଆସିଛି ନାମ ଦିନେ କି ତା ମୁଁ କରୁଛୁ ମନେ କରି ମୁଁ ତାଙ୍କ ଚରଣରେ ଏତେ ବର୍ଷ ସେବା କରି ଆସିଛି ଆଜି ତାକୁ ବାପା ଡାକିବାକୁ ଜୀବନଟା ସଂକୋଚ କରିବ କାଲିଟାକୁ ଯେ କିଏ ଦେଖିବ ଏକଥା କଣ ଜୋର ଦେଇ କହିପାରିବ ସତଟା କଣ ମୁଁ କଣ ଜୋର ଦେଇ କହିପାରିବି ଜାଣି ଶୁଣି ତାଙ୍କ ପୁଅକୁ ଏମିତି ଗୋଟେ ଏମିତି କଥା କିଏ କଲି ସେ এই 5 ବର୍ଷ ବନବାସ ଜୀବନ ଭିତରେ ମୁଁ ଯଦି ତାଙ୍କ କଥାକୁ ଅବହେଳା କରି ସେଠୁ ଚାଲି ଆସେ ତାହେଲେ ମୁଁ ତାଙ୍କ ମନ ମୁହ ଦେଖିବି ମୁଁ କଣ ନାଇଁ ଅଛି ନା ନାଇଁ নাম তা বনবাস জীবনକୁ ଆପଣାଇ ସେଇଦିନ ସବୁ କାହାଣୀ ଶେଷ ହୋଇଯାଇଛନ୍ତି ଅବଶିଷ୍ଟ ଆଉ କିଛି ବାକି ନାହିଁ ଆରେ କାହିଁକି ଆଉ ମୋର କିଛି ଫେରିଯାଅ ତମେ ଫେରିଯାଅ ଆଉ ପାଞ୍ଚକ ମତେ ତମେ କ୍ଷମା କରିଦିଅ କଳ୍ପନା କରିଦିଅନ୍ତୁ ନୂଆ କାହାଣୀର ଆରମ୍ଭ ହଉ କି ନ ହଉ ଏ ରାମ ତା ବନବାସ ଜୀବନକୁ ନିଶ୍ଚୟ ଶେଷ କରିବ।